ମୋ ଛୁନାଟା କି ଚକି ମା ଆପଣଙ୍କ ଚାହା ନିଅନ୍ତୁ। ମାରେ ଚା ସାଙ୍ଗରେ ଟିକେ ଭଲ ଜିନିଷ କିଛି କଲୁନୁ ଖାଇଥାନ୍ତେ। ଆପଣ ଏଇଠି ବସିଥାନ୍ତୁ ପିଲାଙ୍କ ପାଖରେ, ମୁଁ କରିକି ଆଣୁଛି। ମନ ହଜିଗଲା ପରେ ସତ ପରି ଲାଗୁଛି ନିଜକୁ ନିଜ ପାଇଁ ଏତେ କାଇଁ ଭାବୁଛି କେହି ଜଣେ ଭାବିବାକୁ ଏତେ ବାଧ୍ୟ କରୁଛି ତାପରେ ପବନଟା କରେ ମନ ମାନି ଛୁଇଁ ଦେଇଯାଏ ଜାଣି ଜାଣି ଛୁଇଁବାରେ ଥାଏ ଚଗଲାମି ଜାଣି